ॐ अज्ञानतिमिरान्धस्य ज्ञानञ्जनशलाकया चक्षुरुन्मीलितं जेन तस्मै श्रीगुरवे नमः श्रीचैतन्यमनोऽभीष्टं स्थापितं जेन भूतले स्वयं रूपः ददाति सौपदान्तिकम् వందేహం శ్రీ గురు శ్రీ జుత కమలం శ్రీ గురును వైష్ణవాంశ శ్రీ రూపం సాగ్ర జాత గణరణ జీవం సాదయీతం సావూతం పరిజన సహితం కృష్ణ చైతన్య దేవం শ্রীরাধ কৃষ্ণ পদানী নিম বিষ্ণু কৃষ্ণ ভূত শ্রীমচৈত্রদাশৃষ্ণ নম নম মহাবদনা কৃষ্ণ প্রেম প্রদায় কৃষ্ণায়ীকৃষ্ণ চৈতন্য নম জয় শ্রীকৃষ্ণ চৈতন্য মহাপ্রভু কে জয় জয় বৃন্দাবন দাস ঠাকুর কে জয় ଚୈତନ୍ୟ ଭାଗ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର ଜୟ ଜଗନ୍ନାଥ ପୁତ୍ର ମହାମହେଶ୍ୱର ଜୟ ଜୟ ନିତ୍ୟାନନ୍ଦ ଗଦା ଧରେର ଜୀବନ ଜୟ ଜୟ ଅଦତାଦିର ଶରଣ ଭକ୍ତ ଗୋଷ୍ଠୀ ସହିତ ଗୌରାଙ୍ଗ ଜୟ ଜୟ ଶୁଣିଲେ ଚୈତନ୍ୟ କଥା ଭକ୍ତିଲଭ୍ୟ ଭୟ ପୁନଃ ଭକ୍ତ ସଙ୍ଗେ ପ୍ରଭୁ ପଦେ ନମସ୍କାର ସ୍ପୁରକ ଜିଭାୟ ଗୌର ଚନ୍ଦ୍ର ଅବତାର ଜୟ ଜୟ ଶ୍ରୀକରୁଣା ସିନ୍ଧୁ ଗୌରଚନ୍ଦ୍ର ଜୟ ଜୟ ଶ୍ରୀସେବା ବିଗ୍ରହ ନିତ୍ୟାନନ୍ଦ ଅଭିଜ୍ଞାତ ଦ୍ୱାଇ ଭକ୍ତ ତଥାପି କୃପାୟ ତତ୍ତ୍ୱରେ ସୁବ୍ୟକ୍ତ ବ୍ରହ୍ମାଦିର ସ୍ପୂର୍ତ୍ତି ହୃଷ୍ଣର କୃପା ସର୍ବଶାସ୍ତ୍ରେ ବେଦେ भागवते सरस्वती वितन्न जाती स्मृति हृदि स्वलक्षण पार्भी सृषि आरंभ पूर्वक आरम्भ ब्रह्मा हृदय सृष्टि विषय स्मृति शक्ति प्रकाशित गरि प्रेर क्रमे श्रीकृष्ण भजन प्रदर्शनी वेदात्मिका वेदात्मिक बाणी ब्रह्मा मुखर प्रादिर्भूत हुन्छ सर्वश्रेष्ठ ज्ञान पदारथ भगवान् श्रीकृष्ण मोपति प्रसन्न हवे ब्रह्मा जन्म नील पद्म हैते तथापि शक्ति नाहिु देखिते तेबे सर्व भाव लईला शरण तेबे प्रभु कृपया दिले न दर्शन ତେବେ କୃଷ୍ଣ କୃପାୟ ସ୍ପୁରିଲା ସରସ୍ୱତୀ ତେବେ ସେ ଜାଣିଲା ସର୍ବ ଅବତାର ସ୍ଥିତି ହେନ କୃଷ୍ଣ ଚନ୍ଦ୍ର ଦୁର୍ଗୟ ଅବତାର ତାନ କୃପା ବିନେକାର ଶକ୍ତି ଜାଣିବାର ଅଚିନ୍ତ୍ୟ ଅଗମ୍ୟ କୃଷ୍ଣ ଅବତାର ଲୀଳା ସେଇ ବ୍ରହ୍ମା ଭାଗବତ ଆପଣ କହିଲା ଶ୍ରୀମଦ୍ଧ କୋବି ଭୂମନ ଭଗବାନ ପରମାତ୍ମନ ଯୋଗ ବା କଥଙ୍ଗ ବା କତି ବା କଦେତି ହେ ଭଗବାନ୍ ହେ ପରମାତ୍ମନ୍ ହେ ଯୋଗେଶ୍ୱର କି ଆଶ୍ଚର୍ଯ୍ୟ ଆପଣ କେତେବେଳେ କେଉଁଠାରେ କାହିଁକି କେତେ ପ୍ରକାର ସ୍ୱରୂପ ଶକ୍ତି ଯୋଗ ମାୟାକୁ ବିସ୍ତାର କରି ଯେଉଁ ସମସ୍ତ କ୍ରୀଡ଼ାବିଳାସ କରିଥାନ୍ତି ত্রিজগত মধ্যে কি জ কো কোন হেতু কৃষ্ণচন্দ্র করে অবতার কার শক্তি আছে তত জানিত তাহার তথাপি ভাগবতে ভাগব যে কয় তাহার লেখি যে নিমন্তে অবতার হ যদা যদা হি ধর্ম ভবতি ভারত আভ্যুৎন অধর্মস তদাৎম সূর্যম্যহম ভগবৎ এবং আট শ্লোক चारि आठ चतु सात अर्जुन जो समय धर्म ग्लानी अधर्म अभ्युथान हुँ मु समयको प्रकटित जगत रे अवतीर्ण बाभूत परित्राणाय साधुना विनाशाय दुष्कृतम धर्म संस्थापन अर्थाय सम्भव साधु म परित्राण असाधु विनाश ଏବଂ ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ପ୍ରକଟିତ ଅବତୀର୍ଣ୍ଣ ବା ଆବିର୍ଭୁତ ହୁଏ ଧର୍ମ ପରାଭବ ହୈୟା ଜଖନେ ଜଖନେ ଅଧର୍ମତ ପ୍ରବଳତା ବାଡ଼େ ଦିନେ ଦିନେ ସାଧୁଜନ ରକ୍ଷା ଦୁଷ୍ଟ ବିନାଶ କାରଣେ ବ୍ରହ୍ମାଦି ପ୍ରଭୁର ପାଇ କରେ ବିଜ୍ଞାପନ ଦେବେ ପ୍ରଭୁ ଯୁଗ ଧର୍ମ ସ୍ଥାପନ କରି ସାଙ୍ଗ ପାଙ୍ଗ ଅବତୀର୍ଣ୍ଣ ହନ ପୃଥିବୀ ତେ କଳିଯୁଗ ଧର୍ମ ହୟ ହରି ସଂକୀର୍ତ୍ତନ ଏତଦର୍ଥେ ଅବର୍ତ୍ତୀର୍ଣ୍ଣ ଶୀର୍ଷ ଚି ନନ୍ଦନ ୟି କହେ ଭାଗବତ ସର୍ବତ୍ଵାର କୀର୍ତ୍ତନ ନିମିତ ଗୌର ଚନ୍ଦ୍ର ଅବତାର ଇତିପର ଉର୍ବିଶ ସ୍ତବନ୍ତି ଜଗଦୀଶର ନାଧାନ କଳାବି ତଥା ଶୃଣୁକନ୍ଦ୍ ହେ ନିମିରାଜ ଦ୍ୱାପରରେ ଭକ୍ତମାନେ ଏହା କହି ଚତୁର୍ବ୍ୟୁହାତ୍ମକ ଜଗଦୀଶ୍ୱରଙ୍କର ସ୍ତବ କରିଥାନ୍ତି କଳିରେ ଭକ୍ତମାନେ ଯେ ନାନା ପ୍ରକାର ସ୍ୱତନ୍ତ୍ର ବିଧି ଦ୍ୱାରା ଭଗବାନ ଶ୍ରୀହରିଙ୍କର ସ୍ତବ କରନ୍ତି ତାହା ମୋ ନିକଟରୁ ଶ୍ରବଣ କର କୃଷ୍ଣ ବର୍ଣ୍ଣ ତିଷା କୃଷ୍ଣ ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦ ଯଜ୍ଞ ସଂକୀର୍ତ୍ତନ ପାଈ ଯଦନ୍ତି ହି ସୁମେ ଧସ ବୁଦ୍ଧିମାନ ବ୍ୟକ୍ତିଗଣ କଳି କାଳରେ हरि संकीर्तन बहुल जज्ञ द्वारा आकृष्ट गौरवर्ण तनुअ नित्यानन्द अदित्य आचार्य प्रभु उपाङ्ग अङ्ग श्रीवासदिभक्तगण अस्त्र अविद्यानशक हरिनाम पार्षद गणंकर श्री स्वरूप श्री श्रीरमान्द प्रभूति सहित विद्यमान कृष्ण नाम उच्चारण श्री गौर हरिंकर हरिसना गरि କଳିଯୁଗ ଧର୍ମ ହୈ ହରି ସଂକୀର୍ତ୍ତନ ସର୍ବପ୍ରକାଶିଲେନ ଚୈତନ୍ୟ ନାରାୟଣ କଳିଯୁଗେ ସଂକୀର୍ତ୍ତନ ଧର୍ମ ପାଳିବାରେ ଅବତୀର୍ଣ୍ଣ ହଇଲା ପ୍ରଭୁ ସର୍ବପରିକରେ ପ୍ରଭୁର ଆଜ୍ଞା ଆଗେ ସର୍ବପରିକର ଜନ୍ମ ଲଭିଲେନ ସର୍ବେ ମାନୁଷ୍ୟ ଭିତର କିଅନନ୍ତ କିଶିବ ବିରଞ୍ଚି ଋଷିଗଣ ଯତ ଅବତାରର ପାଶଦ ଆପ୍ତଗଣ ଭାଗବତ ରୂପେ ଜନ୍ମ ହଇଲ ସବାର କୃଷ୍ଣ ସେ ଜାନେନ ଯାର ଅଂଶ ଜନ୍ମ ଯାରୋ ନ କାରୋ ଜନ୍ମ ନବଦୀପେ କାରୋ ଚାଟି ଗ୍ରାମେ କେହୋ ରାଢ଼େ ଓଡ୍ର ଦେଶେ ଶ୍ରୀହଟେ ପଶ୍ଚିମେ ନାନା ଦେଶେ ଅବତୀର୍ଣ୍ଣ ହଇଲା ଭକ୍ତଗଣ ନବଦୀପ ଆସି ହଇଲ ସବାର ମିଳନ ଶବ ବୈଷ୍ଣବେର ଜନ୍ମ ନବଦୀପ ଧାମେ କୋନ୍ ମହାପ୍ରିୟର ଦାସେ ଜନ୍ମେ ଅନ୍ୟ ସ୍ଥାନେ ଶ୍ରୀବାସ ପଣ୍ଡିତ ଆର ଶ୍ରୀରାମ ପଣ୍ଡିତ ଚନ୍ଦ୍ରଶେଖର ଦେବ ତୈଳୋକ୍ୟ ପୂଜିତ ଭବରୋଗ ବୈଦ୍ୟ ମୁରାରୀ ନାମଜାର ଶ୍ରୀହଟେ ଶବ ବୈଷ୍ଣବେର ଅବତାର କୁଣ୍ଡରିକ ବିଦ୍ୟାନିଧି ବୈଷ୍ଣବ ପ୍ରଧାନ ଏକାଚକା ଭଗବାନ ହାଡାଇ ପଣ୍ଡିତ ନାମ ଶୁଦ୍ଧ ବିପ୍ର ରାଜ ମୂଳ କରେ ପିତା ବ୍ୟାଜ କୃପା ସିନ୍ଧୁ ଭକ୍ତିଦାତା ଶ୍ରୀ ବୈଷ୍ଣବ ଧାମ ରାଢେ ଅବୀର୍ଣ୍ଣ ହେଲା ନିତ୍ୟାନନ୍ଦ ରାମ ମହାଜୟ ଜୟ ଧନୀ ପୁଷ୍ପ ବରିଷଣ ସଙ୍ଗୋପେ ଦେବତା ଗଣ କହିଲେନ ତତ୍କ୍ଷଣ ସେଇଦିନ ହଇତେ ରାଢ଼ ମଣ୍ଡଳ ସକଳ ପୂର୍ଣ୍ଣ ପୂର୍ଣ୍ଣ ବାଳିତେ ଲାଗିଲ ସୁମଙ୍ଗଳ ତ୍ରିହୃତେ ପରମାନନ୍ଦ ପୁରୀର ପ୍ରକାଶ ନୀଳାଚଳେ ଜାର ସଙ୍ଗେ ଏକତ୍ର ବିଳାସ ଗଙ୍ଗାତିର ପୁଣ୍ୟ ସ୍ଥାନ ସକଲ ଥାକିତେ ବୈଷ୍ଣବ ଜନ୍ମଏ କୋନ ସଚ୍ୟ ଦେଶେତେ ଆପଣ ହଇଲା ଅବତୀର୍ଣ୍ଣ ଗଙ୍ଗାତିରେ ସାଙ୍ଗେର ପାର୍ଶଦେ କୋନ ଜନ୍ମଏ ଦୂରେ ଯେ ଯେ ଦେଶ ଗଙ୍ଗା ହରି ନାମ ବିବର୍ଜିତ ଯେ ଦେ ସେ ପାଣ୍ଡବ ନାହିଁ ଗଲେ କଦାଚିତ ସେସବ ଜୀବର କୃଷ୍ଣ ବର୍ଷ ଲହେଇ ମହାଭକ୍ତ ସର୍ବ ଜନ୍ମାଏନ ଆଜ୍ଞା ଦିଆ ସଂସାର ତାରିତେ ଶ୍ରୀ ଚୈତନ୍ୟ ଅବତାର ଆପନେ ଶ୍ରୀମୁଖେ କରି ଆଛେନ ଅଙ୍ଗୀକାର ସ୍ୱଚ୍ୟ ଦେଶେ ସ୍ୱଚ୍ୟ କୁଲେ ଆପନା ସମାନ ଜନ୍ମୟା ବୈଷ୍ଣବ ସବାରେ କରେ ତ୍ରାଣ ଯେ ଦେଶେ ଯେ କୁଳେ ବୈଷ୍ଣବ ଅବତାରେ ତାହାର ପ୍ରଭାବେ ଲକ୍ଷ୍ୟ ଯୋଜନା ନିସ୍ତରେ ଯେ ସ୍ଥାନେ ବୈଷ୍ଣବଗଣେ କରେ ନ ବିଜୟ ସେହି ସ୍ଥାନ ହୟ ଅତି ପୁଣ୍ୟତୀର୍ଥ୍ୟମୟ ଅତେ ଏବେ ସର୍ବଦେଶ ନିଜ ଭକ୍ତଗଣ ଅବତୀର୍ଣ୍ଣ କଲା ଶ୍ରୀ ଚୈତନ୍ୟ ନାରାୟଣ ନାନା ସ୍ଥାନେ ଅବତୀର୍ଣ୍ଣ ହଇଲା ଭକ୍ତଗଣ ନବଦୀପେ ଆସି ସବାର ହଇଲ ମିଳନ ନବଦୀପ ହଇବ ପ୍ରଭୁର ଅବତାର ଅତେବେ ନବଦୀପେ ମିଲନ ସବାର ନବଦୀପ ହେନଗ ଗ୍ରାମ ତ୍ରିଭୁବନେ ନାହିଁ ଜହିଁ ଅବତୀର୍ଣ୍ଣ ହେଲା ଚୈତନ୍ୟ ଗୋସ୍ୱାଇଁ ଅବତରିବେନ ପ୍ରଭୁ ଜାନିଆ ବିଧାତା ସକଳ ସମ୍ପୂର୍ଣ୍ଣ କରି ଥୁଇଲେ ନ ତଥା ନବଦୀପ ସମ୍ପତ୍ତି କେ ବର୍ଣ୍ଣିବାର ପାରେ ଏକା ଗଙ୍ଗା ଘାଟେ ଲକ୍ଷ ଲୋକସ୍ନାନ କରେ ତ୍ରିବିଧ ବୟସେ ଏକ ଜାତି ଲକ୍ଷ ଲକ୍ଷ ସରସ୍ୱତୀ ପ୍ରସାଦ ଶବୈ ମହାଦକ୍ଷ ମହା ଅଧ୍ୟାପକ କରି ଗର୍ବ ଧରେ ବାଲକେ ଓ ଭଟ୍ଟାଚାର୍ଯ୍ୟ ସେନେ କକ୍ଷା କରେ ନାନା ଦେଶ ହଇତେ ଲୋକ ନବ ଦୀପେ ଯାଏ ନବ ଦୀପେ ପଡ଼ିଲେ ସେ ବିଦ୍ୟାରସ ପାଏ ଅତେ ଏବେ ପଡ଼ିଆରେ ନାହିଁ ସମୁଚୟ ଲକ୍ଷ କୋଟି ଅଧ୍ୟାପକ ନାହିଁ କ ନିଶ୍ଚୟ ରମା ଦୃଷ୍ଟିପାତେ ସର୍ବେ ଲୋକ ସୁଖେ ବସେ ବ୍ୟର୍ଥ କାଳ ଯାଏ ମାତ୍ର ବ୍ୟବହାର ରସେ କୃଷ୍ଣରାମ ଭକ୍ତିଶୂନ୍ୟ ସକଲ ସଂସାର ପ୍ରଥମ କଲିତେ ହଲ୍ୟ ଭବିଷ୍ୟ ଆଚାର ଧର୍ମକର୍ମ ଲୋକେ ସବେ ଏଇ ମାତ୍ର ଜାଣେ ମଙ୍ଗଲ ଚଣ୍ଡୀର ଗୀତେ କରେ ଜାଗରଣେ ଦମ୍ଭ କରି ବିଷ ହରି ପୂଜେ କୋନ୍ ଜନ ପୁତଲି କରେ କେହୋ ଦିଆ ବହୁ ଧନ ଧନ ନଷ୍ଟ କରେ ପୁତ୍ର କନ୍ୟାୟ ବିଭାୟ ଏଇ ମତ ଜଗତ ବ୍ୟର୍ଥ କାଲ ଯେବା ଭଟ୍ଟାଚାର୍ଯ୍ୟ ଚକ୍ରବର୍ତ୍ତୀ ମିଶ୍ର ସର୍ବ ତାହାର ନା ଜାଣେ ଶବ ଗନ୍ଥ ଅନୁଭବ ଶାସ୍ତ୍ର ପଢ଼ାଇୟା ସର୍ବେ ଏହି କର୍ମ କରେ ଶ୍ରୋତାର ସହିତ ଜମ ପାସେ ଡୁବି ମରେ ନାବାଖ୍ୟାନେ ଯୁଗ ଧର୍ମ କୃଷ୍ଣର କୀର୍ତ୍ତନ ଦୋଷ ବିନା ଗୁଣ କର ନାକରେ କଥନ ଯେବା ଶବ ବିରକ୍ତ ତପସ୍ୱୀ ଅଭିମାନ ତାସବାର ମୁଖେହ ନାହିଁ କରି ହରି ଧୋନି ଅତି ବଡ଼ ସୁକୃତି ସେ ସ୍ନାନର ସମୟ ଗୋବିନ୍ଦ ପୁଣ୍ଡରୀ କାଖ୍ୟ ନାମ ଉଚ୍ଚାରେ ଗୀତା ଭାଗବତ ଜେଜେ ଜନତେ ପଢ଼ାୟ ଭକ୍ତିର ବ୍ୟାଖ୍ୟାନ ନାହିଁ ତାହାର ଜିହାୟ ଏଇ ମତ ବିଷ୍ଣୁ ମାୟା ମୋହିତ ସଂସାର ଦେଖି ଭକ୍ତ ଶବ ଦୁଃଖ ଭାବେ ନପାଳ କେମନେ ଏଇ ଜୀବ ସବେ ପାଇବେ ଉଦ୍ଧାର ବିଷୟ ସୁଖେତେ ଶବ ମଜିଲ ସଂସାର ବୋଲି ଲେଓ କେହ ନାହିଁ ଲୟ କୃଷ୍ଣ ନାମ ନୀରବଧି ବିଦ୍ୟାକୁଲ କରେ ନଖ୍ୟାନ ସ୍ଵକାର୍ୟ କରେନ ଶବ ଭାଗବତ ଗଣ କୃଷ୍ଣ ପୂଜା ଗଙ୍ଗା ସ୍ନାନ କୃଷ୍ଣର କଥନ ସର୍ବମେଲି ଜଗତରେ କରେ ଆଶୀର୍ବାଦ ଶୀଘ୍ର କୃଷ୍ଣ ଚନ୍ଦ୍ର କର ସବାରେ ପ୍ରସାଦ ସେଇ ନବ ଦୀପେ ବୈଶେ ବୈଷ୍ଣବାଗ୍ରଗଣ୍ୟ ଅଦ୍ୱତ୍ୟ ଆଚାର୍ଯ୍ୟ ନାମ ସର୍ବଲୋକେ ଧନ୍ୟ ଜ୍ଞାନ ଭକ୍ତି ବୈରାଗ୍ୟର ଗୁରୁ ମୁଖ୍ୟତର କୃଷ୍ଣ ଭକ୍ତି ବଖାନିତେ ଜେହେ ନ ଶଙ୍କର ତ୍ରିଭୁବନେ ଆଚ୍ଛାଜାତ ଶାସ୍ତ୍ରର ପ୍ରଚାର ସର୍ବତ୍ର ଆଖ୍ୟାନେ କୃଷ୍ଣ ପଦ ଭକ୍ତିସାର ତୁଳସୀ ମଞ୍ଜରୀ ସହିତ ଗଙ୍ଗା ଜଳେ ନିରବଧି ସେବେ କୃଷ୍ଣ ମହାକୁତୁହଳ ହୁଙ୍କାର କର କୃଷ୍ଣ ଆବେଜେ ଯେ ଧ୍ୱନି ବ୍ରହ୍ମାଣ୍ଡ ଭେଜି ବୈକୁଣ୍ଠ ତେ ବାଜେ ଯେ ପ୍ରେମ ହୁଙ୍କାର ଶୁଣିବା କୃଷ୍ଣନାଥ ଭକ୍ତି ବସେ ଆପନେ ହଇଲା ସାକ୍ଷାତ ଅତେବ ଅଦୈତ୍ୟ ବୈଷ୍ଣବ ଅଗ୍ରଗଣ୍ୟ ନିଖିଳ ବ୍ରହ୍ମାଣ୍ଡେ ଯକ୍ତି ଯୋଗ ଧନ୍ୟ ଏଇ ମତେ ଅଦୈତ୍ୟ ବସେନ ନଦୀ ଆୟ ଭକ୍ତି ଯୋଗ ଶୂନ୍ୟ ଲୋକ ଦେଖି ଦୁଃଖ ପାଏ ସକଲ ସଂସାର ମତ ବ୍ୟବହାର ରସେ କୃଷ୍ଣ ପୂଜା କୃଷ୍ଣ ଭକ୍ତି କାର ନାହିଁ ବାସେ ବାସୁଲି ପୂଜେ କେହ ନାନା ଉପହାର ମଦ୍ୟ ମାଂସ ଦିଆ କେହ ଯକ୍ଷ ପୂଜା କରେ ନୀରବଧି ନୃତ୍ୟ ଗୀତ୍ୟ ବାଦ୍ୟ କୋଲାହଲ ନା ଶୁଣେ କୃଷ୍ଣର ନାମ ପରମ ମଙ୍ଗଳ କୃଷ୍ଣ ଶୂନ୍ୟ ମଙ୍ଗଳ ଦେବେର ନାହିଁ ସୁଖ ବିଶେଷ ଅଦୈତ୍ୟ ମନେ ପାଏ ବଡ଼ ଦୁଃଖ ସ୍ୱଭାବେ ଅଦୈତ୍ୟ ବଡ଼ କାରୁଣ୍ୟ ହୃଦୟ ଜୀବର ଉଦ୍ଧାର ଚିନ୍ତେ ହଇଆ ସଦୟ ମୋର ପ୍ରଭୁ ଆସି ଯଦି କରେ ଅବତାର ତେବେ ହୟ ଏସ କଲ ଯିବେର ଉଦ୍ଧାର ତେବେ ତ ଅଦେତ୍ୟ ସିଂହ ଆମାର ବଡ଼ ବୈକୁଣ୍ଠ ବଲ୍ଲଭ ଯଦି ଦେଖାହୁଁ ହେଥାଇ ଆଣିଆ ବୈକୁଣ୍ଠ ନାଥ ସାକ୍ଷାତ କରିଆ ନାଚିବ ଗାଇବ ସର୍ବ ଜୀବ ଉଦ୍ଧାରିଆ ନିରବଧି ଏଇ ମତ ସଂକଳ୍ପ କରିବା ସେବେ ନ ଶ୍ରୀକୃଷ୍ଣପଦ ଏକଚିତ ହୟା ଅଦୈତର କାରଣେ ଚୈତନ୍ୟ ଅବତାର ସେଇ ପ୍ରଭୁ କହି ଆଛେନୀପ ସେଇ ନବଦୀପ ଶ୍ରୀବାସ ଯାହାର ମନ୍ଦିର କୃଷ୍ଣ ପୂଜା ଗଙ୍ଗା ସ୍ନାନ ନିଗୁଢେ ଅନେକ ଆର ବସେ ନଦୀ ଆୟ ପୂର୍ବେ ସର୍ବ ଜନ୍ମିଲେ ନଈଶ୍ୱର ଶ୍ରୀଚନ୍ଦ୍ରଶେଖର ଜଗଦୀଶ ଗୋପୀନାଥ ଶ୍ରୀମନ୍ ମୁରାରୀ ଶ୍ରୀ ଗରୁଡ଼ ଗଙ୍ଗା ଦାସ ଏକେ ଏକେ ବୋଲି ତୟ ପୁସ୍ତକ ବିସ୍ତାର କଥାର ପ୍ରସ୍ତାବ ନାମ ଲଇବେ ସ୍ୱଧର୍ମ ପର ସବେ ଉଦାର କୃଷ୍ଣ ଭକ୍ତି ବହି କେହ ନା କରେ ସବାର ବାନ୍ଧ ବ୍ୟବହାର କେଉକାର କେଉଁକାର ନାଜାନେନ ନିଜ ଅବତାର ବିଷ୍ଣୁ ଭକ୍ତି ଶୂନ୍ୟ ଦେଖି ସକଳ ସଂସାର ଅନନ୍ତେ ଦହି ବଡ଼ ଚିତ୍ତ ସଭାକାର କୃଷ୍ଣ କଥା ଶୁଣିବେକ ହେନ ନାହିଁ ଜନ ଆପନି ଆପନି ସର୍ବେ କରେ ନ କୀର୍ତ୍ତନ ଦୁଇ ଚାରି ଦଣ୍ଡ ଥାକି ଅଦୈତ୍ୟ ସଭାୟ କୃଷ୍ଣ କଥା ପ୍ରସଙ୍ଗ ସକଲ ଦୁଃଖ ଯାଏ ଦଗ୍ଧ ଦେଖେ ସକଲ ସଂସାର ଭକ୍ତଗଣ ଆଳାପେର ସ୍ଥାନ ନାହିଁ କରେ ନ କ୍ରନ୍ଦନ ସକଳ ବୈଷ୍ଣ ମିଳେ ଆପଣିତ୍ୟ ପ୍ରାଣୀ ମାତ୍ର କାରେ କେହ ନାହିଁ ବୁଝାଇତ ଦୁଃଖ ଭାବି ଅଦିତ୍ୟ କରେ ନ ଉପବାସ ସକଳ ବୈଷ୍ଣବ ଗଣେ ଛାଡ଼େ ଦୀର୍ଘ ଶ୍ୱାସ କେନ ବା କୃଷ୍ଣର ନୃତ୍ୟ କେନବା କୀର୍ତ୍ତନ କାର ବା ବୈଷ୍ଣବ ବୋଲି କିବା ସଂକୀର୍ତ୍ତନ କିଛୁ ନାହିଁ ଜାଣେ ଲୋକ ଧନ ପୁତ୍ର ଆସେ ସକଳ ପାସନ୍ନି ମେଲି ବୈଷ୍ଣବରେ ହାସେ ଚାରି ଭାଇ ଶ୍ରୀବାସ ମିଲିଆ ନିଜ ଘରେ ମହାତୀବ୍ର ନରପତି ଯବନ ଇହାର ଏ ଆଖ୍ୟାନ ଶୁଣିଲେ ପ୍ରମାଦ ନଦିଆର କେହ ବୋଲେ ଏ ବ୍ରାହ୍ମଣ ଏଇ ଗ୍ରାମ ହଇତେ ଘର ଭାଙ୍ଗି ଘୁଚାଇଆ ପ୍ରେମାଇବା ମୁନେ ଘୁଚାଇଲ ଗ୍ରାମେର ମଙ୍ଗଳ ଭାଗ୍ୟତ୍ୟ କ୍ରୋଧେ ଅଗ୍ନି ହେଲ ଜୋଳ ଦିଗମ୍ବର ହଇ ସର୍ବ ବୈଷ୍ଣବର ବୋଲେ ଶୁଣ ଶ୍ରୀନିବାସ ଗଙ୍ଗା ଦାସ ଶୁକ୍ଲାମ୍ବର କରାଇବ କୃଷ୍ଣ ସର୍ବ ନୟନ ଗୋଚର ସଭା ଉଦ୍ଧାରିବେ କୃଷ୍ଣ ଆପଣେ ଆସିବା ବୁଝାଇବେ କୃଷ୍ଣ ଭକ୍ତି ତୋମା ଯେବେ ନାହିଁ ପାର ତେବେ ପ୍ରଭୁ ମୋର ଏଇ ମତୈତ୍ୟ ବଲେନ ଅନୁକ୍ଷଣ ସଂକଳ୍ପ କରିବା ପୂଜେ କୃଷ୍ଣର ଚରଣ ଭକ୍ତ ସବ ନିରବଧି ଏକ ପୂଜେ କୃଷ୍ଣ ପଦ ପଦ୍ମ କନ୍ଦନ କରିଆ ସର୍ବନବ ଦୀପେ ଭ୍ରମେ ଭାଗବତ ଗଣ କୋଥା ଓ ନା ଶୁଣେ ଭକ୍ତି ଯୋଗେର କଥନ କେହ ଦୁଃଖେ ଚାହେଁ ନିଜ ଶରୀର ଏଡ଼ିତେ କେହ କୃଷ୍ଣ ବୋଲି ଶାସ ଛାଡ଼ି କାନ୍ଦିତେ ଅନ୍ନ ଭାଲ ମତେ କରୁଚେ ମୁଖେ ଜଗତର ବ୍ୟବହାର ଦେଖି ପାଏ ଦୁଃଖେ ଛାଡ଼ିଲେ ନ ଭକ୍ତ ଗଣ ସର୍ବ ଉପଭୋଗ ଅବତରିବାରେ ପ୍ରଭୁ କରିଲା ଉଜବ ଈଶ୍ୱର ଆଗେ ଆଗେ ଶ୍ରୀଅନନ୍ତ ଧାମ ରାଢ଼ ମାଝେ ଅବତୀର୍ଣ୍ଣ ହଇଲା ନିତ୍ୟାନନ୍ଦ ରାମ ମାଘ ମାସ ଶୁକ୍ଳ ତ୍ରୟୋଦଶୀ ଶୁଭ ଦିନେ ପଦ୍ମାବତୀ ଗର୍ଭେ ଏକ ଚକାନାମ ଗ୍ରାମେ ହାଡ଼ାଇ ପଣ୍ଡିତ ନାମେ ଶୁଦ୍ଧବିପ୍ର ରାଜ ମୂଳେ ସର୍ବ ପିତା ତାନେ କରେ ପିତା ବ୍ୟାଜ କୃପାସିନ୍ଧୁ ଭକ୍ତିଦାତା ପ୍ରଭୁ ବଳରାମ ଅବତୀର୍ଣ୍ଣ ହଇଲା ଧରି ନିତ୍ୟାନନ୍ଦ ରାମ ମହାଜୟ ଜୟ ଧନୀ ପୁଷ୍ପବରିଷଣ ସଂଗୋପେ ଦେବତାଗଣ କରିଲା ତତ୍କ୍ଷଣ ସେଇଦିନ ହଇତେ ରାଢ଼ ମଣ୍ଡଳ ସକଳ ବାଢିତେ ଲାଗିଲ ପୂର୍ଣ୍ଣ ପୂର୍ଣ୍ଣ ସୁମଙ୍ଗଳ ଯେ ପ୍ରଭୁ ପତିତ ଜନେ ନିସ୍ତାର କରିତେ ଅବଧୁତ ଅନନ୍ତର ପ୍ରକାଶ ହଇଲା ହେବେ ଶୁଣ କୃଷ୍ଣ ତରିଲା ଯେନୀପେ ଆଛେ ଜଗନ୍ନାଥ ମିଶ୍ରବର ବାସୁଦେବ ପ୍ରାୟ ତାହେଁ ସ୍ୱଧର୍ମେ ତତ୍ପର ଉଦାର ଚରିତ୍ର ହେନ ନାହିଁ ଯାହା ଦିଆ କରିବ ଉପମା କିକଶ୍ୟପ ଦଶରଥ ବସୁଦେବ ନନ୍ଦ ସର୍ବମୟ ତତ୍ତ୍ୱ ଜଗନ୍ନାଥ ମିଶ୍ରଚନ୍ଦ ତାର ପତ୍ନୀ ସଚୀ ନାମ ମହାପତି ବ୍ରତା ମୂର୍ତ୍ତିମତି ବିଷ୍ଣୁ ଭକ୍ତି ସେହି ଜଗନ୍ନାତା ବହୁତ କନ୍ୟାର ହଇଲୀର ଭାବ ସର୍ବେ ଏକ ପୁତ୍ର ବିଶ୍ୱରୂପ ମହାଭାଗ ବିଶ୍ୱରୂପ ମୂର୍ତ୍ତି ଯେନ ଅଭିନ୍ନ ମଦନ ଦେଖି ହରଷିତ ଦୁହିଁ ବ୍ରାହ୍ମଣୀ ବ୍ରାହ୍ମଣ ଜନ୍ମ ହଇତେ ବିଶ୍ୱରୂପକ୍ତି ଶୈଶବୀ ସକଳ ଶାସ୍ତ୍ରେ ତ ହଇଲ ସ୍ମୃତି ବିଷ୍ଣୁ ଭକ୍ତି ଶୂନ୍ୟ ହଇଲ ସକଲ ସଂସାର ପ୍ରଥମେ କଲିତ ହଇଲ ଭବିଷ୍ୟ ଆଚାର ଧର୍ମ ତୀର ଭାବ ହଇଲେ ପ୍ରଭୁ ଅବତାରେ ଭକ୍ତ ସବ ଦୁଃଖ ପାଏ ଜାଣିଆ ଅନ୍ତରେ ତେବେ ମହାପ୍ରଭୁ ଗୌରଚନ୍ଦ୍ର ଭଗବାନ ଶଚୀ ଜଗନ୍ନାଥ ଦେହେ ହଇଲା ଅଧିଷ୍ଠାନ ଜୟ ଜୟ ଧନୀ ହଇଲ ଅନନ୍ତପ୍ନ ପ୍ରାୟ ଜଗନ୍ନାଥ ମିଶ୍ରେ ମହାତେଜ ମୂର୍ତ୍ତି ହଇଲ ଦୁଇ ଜଣେ ତଥାପି ଲେଖିତେ ନା ପାରେ ଅନ୍ୟ ଜଣେ ଅବତୀର୍ଣ୍ଣ ହଇବେ ନ ଈଶ୍ୱର ଜାଣିଆ ବ୍ରହ୍ମା ଶିବ ଆଦି ସ୍ତୁତି କରେ ନ ଆସ ଅତି ମହା ବେଦ ଗୋପ୍ୟ ଏକେହ କିଛି ନାହିଁ ଭକ୍ତି କରି ବ୍ରହ୍ମାଦି ଦେବର ଶୁଣ ସ୍ତୁତି ଯୋଗୋପ୍ୟ ଶ୍ରବଣେ ହୟ କୃଷ୍ଣେ ରତିମତି ଜୟ ଜୟ ମହାପ୍ରଭୁ ଜନକ ସବାର ଜୟ ଜୟ ସଂକୀର୍ତ୍ତନ ହେତୁ ଅବତାର ଜୟ ଜୟ ବେଦ ଧର୍ମ ସାଧୁ ବିପ୍ର ପାଳ ଜୟ ଜୟ ଅଭକ୍ତ ଦମନ ମହାକାଳ ଜୟ ଜୟ ସର୍ବସତ୍ୟମୟ କଳେବର ଜୟ ଜୟ ଇଚ୍ଛାମୟ ମହାମହେଶ୍ୱର ଯେ ତୁମି ଅନନ୍ତ କୋଟି ବ୍ରହ୍ମାଣ୍ଡେର ବାସ ସେ ତୁମି ଶ୍ରୀ ଶଚି ଗର୍ଭେ କରିଲା ପ୍ରକାଶ ତୁମର ଯେ ଇଚ୍ଛା କେ ବୁଝି ତାର ପାତ୍ର ସୃଷ୍ଟି ସ୍ଥିତି ପ୍ରଳୟ ତୋମାର ଲୀଳା ମାତ୍ର ସକଳ ସଂସାରେ ଯାର ଇଚ୍ଛାୟ ସଂ ଦଶରଥ ବାସୁଦେବ ଘରେ ଅବତୀର୍ଣ୍ଣ ହଇଲା ବାଧିଲା ତା ସବାରେ ଏତେ କକେ ବୁଝେ ପ୍ରଭୁ ତୋମାର କାରଣ ଆପଣ ସେ ଜାଣେ ତୁମି ଆପଣାର ମନ ତୁମାର ଆଜ୍ଞା ଏକ ଏକ ସେବକ ତୋମାରେ ଅନନ୍ତ ବ୍ରହ୍ମାଣ୍ଡେ ପାରେ କରିତେ ଉଦ୍ଧାର ତଥାପି ହୋ ତୁମି ସେ ଆପଣେ ଅବତରି ସର୍ବଧର୍ମ ବୁଝାଅ ପୃଥିବୀ ଧନ୍ୟ କରି ସତ୍ୟ ଯୁଗେ ତୁମୀ ପ୍ରଭୁ ଶୁଭ୍ରବର୍ଣ୍ଣ ଧରି ତପ ଧର୍ମ ବୁଝାଅ ଆପନେ ତପ କରି କୃଷ୍ଣ ଦଣ୍ଡ କମଣ୍ଡଳୁ ଜଟା ଧରି ଧର୍ମସ୍ତାପ ବ୍ରହ୍ମଚାରୀ ରୂପେ ଅବତରି ତେତା ଯୁଗେ ହଇଲା ସୁନ୍ଦର ରକ୍ତବର୍ଣ୍ଣ ହଇ ଯଜ୍ଞ ପୁରୁଷ ବୁଝାଓ ଯଜ୍ଞ ଧର୍ମ ଶୃକ୍ସୃସ୍ତେ ଯଜ୍ଞ ଆପଣେ କରିଆ ସବାରେ ଲୟା ହୁଏ ଯଜ୍ଞ ଯଜ୍ଞଙ୍କ ହଇଆ ଦିବ୍ୟ ମେଘ ଶ୍ୟାମ ବର୍ଣ୍ଣ ହଇଆ ଦ୍ଵାପରେ ପୂଜା ଧର୍ମ ବୁଝାଅ ଆପଣେ ଘରେ ଘରେ ପିତବାସ ଶ୍ରୀବାସ୍ୟାଦୀ ନିଜ ଚିହ୍ନ ଧରି ପୂଜା କର ମହାରାଜ ରୂପେ ଅବତାରୀ କଳି ଯୁଗେ ବିପ୍ର ରୂପେ ଧରି ପିତବର୍ଣ୍ଣ ବୁଝିବାରେ ବେଦ ଗୋପ୍ୟ ସଂକୀର୍ତ୍ତନ ଧର୍ମ କେତେକ ବା ତୁମର ଅନନ୍ତ ଅବତାର କାର ଶକ୍ତି ଆଛେ ଏହା ସଂଖ୍ୟା କରିବାର ପ୍ରଳୟ ବିହାର କ୍ରମ ରୂପେ ତୁମି ସରବ ଜୀବେର ଆଧାର ହୟ ଗ୍ରୀବ ରୂପେ କର ବେଦେର ଉଧାର ଆଦି ଦୈତ୍ୟ ଦୁଇ ମଧୁ କୈଟେ ସଂହାରିବ ରାହ ରୂପେ କର ପୃଥିବରସିଂହ କରାମନ ରୂପ ହଇ ପରଶୁର୍ୟ ରୂପେ କର ନିକ୍ଷତ୍ରିୟା ମହି ରାମଚନ୍ଦ୍ର ରୂପେ କର ରାବଣ ସଂହାର ହଳଧର ରୂପେ କର ଅନନ୍ତ ବିହାର ବୁଦ୍ଧ ରୂପେ ଦୟା ଧର୍ମ କରକାଶ କଳ୍କୀ ରୂପେ କର ମ୍ଳେଛ ଗଣେର ବିନାଶ ଧନନ୍ତରୀ ରୂପେ କର ଅମୃତ ପ୍ରଦାନ ହଂସ ରୂପେ ବ୍ରହ୍ମାଦିରେ କହ ତତ୍ତ୍ୱ ଜ୍ଞାନ ଶ୍ରୀନାରଦ ରୂପେ ବୀଣା ଧରି କର ଜ୍ଞାନ ବ୍ୟାସ ରୂପେ କର ନିଜ ତତ୍ତ୍ୱର ବ୍ୟାଖ୍ୟାନ ସର୍ବଲୀଳା ଲାବଣ୍ୟ ବିଦଗ୍ଧି କରି ସଙ୍ଗେ କୃଷ୍ଣ ରୂପେ ବିହାର ଗୋକୁଲ ବହୁ ରଙ୍ଗେ ଏହି ଅବତାର ଭାଗବତ ରୂପ ଧରି କୀର୍ତ୍ତନ କରିବେ ସର୍ବଶକ୍ତି ପରଚାରୀ ସଂକୀର୍ତ୍ତନ ପୂର୍ଣ୍ଣ ହଇବେ ସକଳ ସଂସାର ଘରେ ଘରେ ହଇବ ପ୍ରେମ ଭକ୍ତି ପରଚାର କି କହିବ ପୃଥିବୀର ଆନନ୍ଦ ପ୍ରକାଶ ତୁମେ ନୃତ୍ୟ କରିବେ ମିଳିଆ ସର୍ବଦା ପାଦ ପଦ୍ମ ନିତ୍ୟ ଧ୍ୟାନ କରେ ତାସବାର ପ୍ରଭାବେଇ ଅମଙ୍ଗଲ ହରେ ପାଦ ତାଲେ ଖଣ୍ଡେ ପୃଥିବୀର ଅମଙ୍ଗଳ ଦୃଷ୍ଟିମାତ୍ର ଦଶ ଦି କୟ ସ୍ୱର୍ଣ୍ଣିମଳ ବାହୁତୁଲି ନାଚିତେ ସ୍ଵର୍ଗେର ବିଘ୍ନ ନାଶ ହେନ ଯଶ ହେନ ନୃତ୍ୟ ହେନ ତୋର ଦାସ୍ୟଙ୍ଗ ଦୁଭ୍ୟଞ୍ଚ ମଙ୍ଗଳ ଦି ବହୁ ଧନ୍ ନୃତ୍ୟ ପରାୟଣ କୃଷ୍ଣ ଭକ୍ତଙ୍କର ନୃତ୍ୟ ଫଳରେ ତାହାଙ୍କର ଚରଣ ଯୁଗଳ ପୃଥିବୀର ନେତ୍ର ଦ୍ୱୟ ଦିଗ ସମୂହର ବାୟୁ ଦ୍ୱୟ ବାହୁଦୟ ସ୍ୱର୍ଗର ଅମଙ୍ଗଳ ରାଶି ଦୂରୀଭୂତ ଖଣ୍ଡିତ କରନ୍ତି ସେ ପ୍ରଭୁ ଆପରେ ତୁମି ସାକ୍ଷାତ ହଇଆ କରିବା କୀର୍ତ୍ତନ ପ୍ରେମ ଭକ୍ତି ଗୋଷ୍ଠୀ ଲଇଆ ଏ ମହିମା ପ୍ରଭୁ ବର୍ଣ୍ଣି ବାରେକାର ଶକ୍ତି ତୁମି ବୋଲାଇବା ବେଦ ଗୋପ୍ୟ ବିଷ୍ଣୁ ଭକ୍ତି ମୁକ୍ତି ଦିଆ ଯେ ଭକ୍ତି ରାକ୍ଷ ଗୋପ କରି ଗୋପ୍ୟ କରି ଆମି ସବ ଯେନିମିତେ ଅଭିଳାଷ କରି ଜଗତେର ପ୍ରଭୁ ତୁମେ ଦିବାହେ ନ ଧନ ତୋମାର କାରୁଣ୍ୟ ସବେ ଏହାର କାରଣ ଯେତମାର ନାମେ ପ୍ରଭୁ ସର୍ବଯଜ୍ଞ ପୂର୍ଣ୍ଣ ସେ ତୁମି ହଇଲା ନବ ଦୀପେ ଅବତୀର୍ଣ୍ଣ ଏଇ କୃପା କର ପ୍ରଭୁ ହଇଆ ସଦୟ ଜେନ ଆମା ସବାର ଦେଖିତେ ଭାଗ୍ୟ ହୟ ଏତେ ଦିନେ ଗଙ୍ଗାର ପୁରୀଲ ମନରଥ ତୃମୀ କ୍ରୀଡ଼ା କରିବା ଯେ ଚିର ଅଭିମତ ଯେତମରେ ଯୋଗେଶ୍ୱର ସର୍ବ ଧ୍ୟାନ ଦେଖେ ସେତୁମି ବିଦିତ ହେବେ ନବେ ଦୀପେ ଗ୍ରାମେ ନବଦୀପ ପ୍ରତି ଓ ଥାକୁ ନମସ୍କାର ଶଚୀ ଜଗନ୍ନାଥ ଗୃହେ ଯଥା ଅବତାର ଏଇ ମତ ବ୍ରହ୍ମାଦି ଦେବତା ପ୍ରତିଦିନେ ଗୁପ୍ତେ ରହି ଈଶ୍ୱରରେ କରେ ନ ସ୍ତବନେ ସଚି ଗର୍ଭେ ବୈଶର୍ବ ଭୁବନେର ବାସ ଫାଲଗୁନି ପୂର୍ଣ୍ଣିମା ଆସି ହଇଲା ପ୍ରକାଶ ଅନନ୍ତ ବ୍ରହ୍ମାଣ୍ଡେ ଯତ ଆଛେ ସୁମଙ୍ଗଳ ସେଇ ପୂର୍ଣ୍ଣିମାୟ ଆସି ମିଳିଲା ସକଳ ସଂକୀର୍ତ୍ତନ ସହିତ ପ୍ରଭୁର ଅବତାର ଗ୍ରହଣର ଛଲେ ତାହା କରେ ନ ପ୍ରଚାର ଈଶ୍ୱରର କର୍ମ ବୁଝି ବାରେ ଶକ୍ତି କାୟ ଚନ୍ଦ୍ରେ ଆଛା ଦିଲ ରାହୁ ଈଶ୍ୱର ଇଚ୍ଛାଏ ସର୍ବନବ ଦୀପେ ଦେଖେ ହଇଲ ଗ୍ରହଣ ଉଠିଲ ମଙ୍ଗଳ ଧନୀ ହରି ସଂକୀର୍ତ୍ତନ ଅନନ୍ତ ଅଦ୍ଭୁତ ଲୋକ ଗଙ୍ଗା ସ୍ନାନେ ଯାଏ ହରି ବୋଲ ହରି ବୋଲ ବୋଲି ସର୍ବେ ଧାୟ ହେନ ହରି ଧନୀ ହୈନ ସର୍ବନଦୀ ଆୟ ବ୍ରହ୍ମାଣ୍ଡ ପୁରିଆ ଧନୀ ସ୍ଥାନ ନାହିଁ ପାୟ ଅପୂର୍ବ ଶୁଣିବା ଶବ ଭାଗବତ ଗଣ ସର୍ବେ ନିରନ୍ତର ହଉକ ଗ୍ରହଣ ସବେ ବୋଲେ ଆଜି ବଡ଼ ବାସିଏ ଉଲ୍ଲାସ ହେନ ବୁଝି କିବା କୃଷ୍ଣ କରିଲା ପ୍ରକାଶ ଗଙ୍ଗା ସ୍ନାନେ ଚଳିଲ ସକଳ ଭକ୍ତଗଣ ନିରବଧି ଚତୁର୍ଦ୍ଦୀ କେ ହରି ସଂକୀର୍ତ୍ତନ କିବା ଶିଶୁ ବୃଦ୍ଧ ନାରୀ ସଜନ ଦୁର୍ଜନ ସବେ ହରି ହରି ବୋଲ ଦେଖିଆ ଗ୍ରହଣ ହରି ବୋଲ ହରି ବୋଲ ସବେ ଧନି ଶୁଣି ସକଲ ବ୍ରହ୍ମାଣ୍ଡେ ବ୍ୟାପୀ ଲେଖ ହରି ଧନୀ ଚତୁର୍ଦିଗେ ପୁଷ୍ପବୃଷ୍ଟି କରେ ଦେବଗଣ ଜୟ ସଦେ ଦୁନ୍ଦୁଭି ବା ଜୟ ଅନୁକ୍ଷଣ ହେନଇ ସମୟ ସର୍ବ ଜଗତ ଜୀବନ ଅବତୀର୍ଣ୍ଣ ହଇଲେନ ଶିଷ୍ୟ ଚି ନନ୍ଦନ ରାହୁକାଶ ନାମ ସିନ୍ଧୁ কড়ি বাজে বানা পহ ভ পরকাশ ভুবন চতুর্দশ জয় জয় পড়ি লঘোষণ দেখিতে গৌরাঙ্গ চন্দ্র ନଦୀର ଲୋକ ଶୋକ ସବନାସଲ ଦିନେ ଦିନେ ବାଡ଼ ଲେ ବାଡ଼ ଦୁନ୍ଦୁଭି ବାଜେ ସତ ଶଙ୍ଖ ଗାଜେ ବାଜେ ବେଣୁ ବିଷାଣ ଶ୍ରୀ ଚୈତନ୍ୟ ଠାକୁର ନିତ୍ୟାନନ୍ଦ ପ୍ରଭୁ ବୃନ୍ଦାବନ ଦାସ ଗାନ জনি অবি শ্রী অঙ্গ সুন্দর নযনে হে না পারি আয়ত লোচন ঈস বঙ্কিম উপমান বিচারি আজু বিজযে গৌরাঙ্গ বনি মণ্ডলে ଚୌଦିକେ ଶୁଣିଆ ଉଲ୍ଲାସ ଏକ ହରି ଧୋନି ଆମ ଭରି ଶୁଣି ଗୌରାଙ୍ଗ ଚାନ୍ଦେର ପରକାଶ ଚନ୍ଦନେ ଉଜ୍ଜଳ ବକ୍ଷ ପରିସର ଦୋଲ ଏ ତିଥି ବନମାଳ ଚାନ୍ଦ ସୁଶୀତଳ ଶ୍ରୀମୁଖ ମଣ୍ଡଲ ଆଜାନୁ ବାହୁ ବିଶାଳ ଦେଖିଆ ଚୈତନ୍ୟ ଧନ୍ୟ ଉଠ ନାଚ କଲି ହଇଲ ହରିଶ ବିଷାଦ ଚାରି ବେଦଶୀର ମୁକୁଟ ଚୈତନ୍ୟ ପାମର ମୁଢ ନାହିଁ ଜାନେ ଶ୍ରୀ ଚୈତନ୍ୟ ଚନ୍ଦ୍ର ନୀତା ଠାକୁର ବୃନ୍ଦାବନ ଦାସ ଗାନେ ପ୍ରକାଶ ହଇଲା ଚନ୍ଦ୍ରିଆସ ଅତି ସୁମଧୁର ମୁଖ ଆଖି ମହାରାଜ ଶବ ଚିହ୍ନ ଦେଖି ଶ୍ରୀଚରଣେ ଧଜ ବ୍ରଜ ଶୋଭେ ଶବଙ୍ଗ ଜଗ ଜନ ମନ ଲୋଭେ ଦୂରେ ଗଲ ସକ ଆପଦ ବ୍ୟକ୍ତ ହେଇଲ ସକିତ ବୃନ୍ଦାବନ ଦାସନ୍ୟ ଅବତାର ଶୁଣ ଦେବ ଗଣ ଉଠିଲମ ମଙ୍ଗଳରେ ସକଲ ତାପହର ଶ୍ରୀମୁଖ ଚନ୍ଦ୍ର ଦେଖି ଆନନ୍ଦ ହଇଲା ବିହୋଳରେ

ଶବ ଭକ୍ତ ସଙ୍ଗେ କରି ଐଲା ଗୌର ହରିଶଣ୍ଡି କିଛୁ ନା ଜାନେ ରେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ବୃନ୍ଦାବନ ଦାସର ସଗାନରେ ଦୁନ୍ଦୁଭି ଡିଣ୍ଡି ମଙ୍ଗଲ ଜୟ ଧନୀ ଗାୟ ମଧୁର ବେଦେର ଅଗଚର ଆଜି ଭେଟ ହବ ବିଳମ୍ବ ନାହିଁ ଆନନ୍ଦ ଇନ୍ଦ୍ର ମଙ୍ଗଲ କୋଳାହଳ ସାଜ ସାଜ ବୋଲି ଭାଗେ ଚୈତନ୍ୟ ପରକାଶ ପାଇବ ଦୀପ ମାଝରେ ଅନନ୍ୟ ଆଲିଙ୍ଗନ ଚୁମ୍ବନ ଘନ ଘନ ଲାଜ କେହ ନାହିଁ ମାନେ ନଦିଆ ପୁରନ୍ଦର ଜନମ ଉଲ୍ଲାସ ଆପଣ ପର ନାହିଁ ଜାନେରେ ଏ ଛନ କଉଥିକେ ଅଇଲା ନବ ଦୀପେ ଚଉଦିକେ ହରି ଶୁଣୀ ରେ ପାଇ ଗୌରର ସବି ହୋଲ ପର ବେଶ ଚୟନ ଦେଖିଲେ ଧରି ବୋଲ ହେଉଛ ହରି ନାମ ରେ ହରି ବୋଲ ହରି ବୋଲ ହରି ବୋଲ ଭାଇରେ ହରି ବୋଲ ହରି ବୋଲ ହରି ବୋଲ ଭାଇରେ ହରି ନାମ ଆଣି ଅଛେ ଗୌରାଙ୍ଗ ନୀତାୟୀରେ ହରି ବୋଲ ହରି ବୋଲ ହରି ବୋଲ ଭାଇରେ ହରି ନାମ ସକଳ ଶକ୍ତି ସଙ୍ଗେ ଅଇଲା ଗୌରଚନ୍ଦ୍ର ପାସଣ୍ଡି କିଛୁଇନା ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ପ୍ରଭୁ ଜାନ ବୃନ୍ଦାବନ ଦାସର ସ ସକଳ ଶକ୍ତି ସଂଗ ଅହିଲା ଗୌରଚନ୍ଦ୍ର ପାଚି ନେ ଶ୍ରୀ ଚୈତନ୍ୟ ନିତ୍ୟା ନନ୍ଦ ପ୍ରଭୁ ଜନ ବୃନ୍ଦାବନ ଦାସ ରୀ ଚୈତନ୍ୟ ଭାଗବତ ଆଦି ଖଣ୍ଡେ ଶ୍ରୀ ଗୌରଚନ୍ଦ୍ର ଜନ୍ମ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହାମ ହରେ ରାମ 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 ହରି ହରି ନମ ମହାବଦାନ कृष्ण प्रेम प्रदायते कृष्णाय कृष्ण चैतन्य गौरी तसे नमो नमः हरे कृष्ण हरे कृष्ण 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 हरे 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 राम हरे राम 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 हरे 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 बोल हरे कृष्ण धन्यवाद